ବର୍ତ୍ତମାନର ସବୁଠୁ ବଡ଼ ଖବର। ଦଶରଥପୁର ବ୍ଲକ ମନ୍ଦାର ଖଣ୍ଡରେ ମହିଳାଙ୍କ ଉପରେ ଚଢ଼ିଗଲା ଟ୍ରକ୍। ରାସ୍ତାର ଦୁଇ ପାର୍ଶ୍ୱରେ ବାଲି ପଡ଼ିବା ହିଁ ଦୁର୍ଘଟଣାର ମୁଖ୍ୟ କାରଣ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ କୁଆଖିଆ ମଧୁବନର ବିଷ୍ଣୁପ୍ରିୟା ସୂତା ନିଜ ଘର ନରେନ୍ଦ୍ରପୁରକୁ ନିଜ ସାନ ଭଉଣୀ ବାହାଘରକୁ ଆସିଥିଲେ। ବାହାଘର ସାରି ଘରକୁ ଫେରିବା ବାଟରେ ମନ୍ଦାରଖଣ୍ଡ ନିକଟରେ ଟ୍ରକ୍ ଚଢ଼ିଯାଇ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନର ସବୁଠୁ ବଡ଼ ଖବର। ଦଶରଥପୁର ବ୍ଲକ ମନ୍ଦାର ଖଣ୍ଡରେ ମହିଳାଙ୍କ ଉପରେ ଚଢ଼ିଗଲା ଟ୍ରକ୍। ରାସ୍ତାର ଦୁଇ ପାର୍ଶ୍ୱରେ ବାଲି ପଡ଼ିବା ହିଁ ଦୁର୍ଘଟଣାର ମୁଖ୍ୟ କାରଣ ବୋଲି ଯାହା ସୂଚନା ମିଳିଛି। ସୂଚନା ଅନୁସାରେ କୁଆଖିଆ ମଧୁବନର ବିଷ୍ଣୁପ୍ରିୟା ସୂତା ନିଜ ଘର ନରେନ୍ଦ୍ରପୁରକୁ ନିଜ ସାନ ଭଉଣୀ ବାହାଘରକୁ ଆସିଥିଲେ। ବାହାଘର ସାରି ଘରକୁ ଫେରିବା ବାଟରେ ମନ୍ଦାରଖଣ୍ଡ ନିକଟରେ ଟ୍ରକ୍ ଚଢ଼ିଯାଇ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି।